ମନ୍ତ୍ରୀଙ୍କ କର୍ତ୍ତବ୍ୟ କ'ଣ? ମନ୍ତ୍ରୀଙ୍କ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ମୋତେ ଫୋନ୍ କରିଥିଲେ, କୋରାପୁଟ ସର୍କିଟ ହସ୍ପିଟାଲ ପ୍ରାଇଭେଟ ସେକ୍ରେଟାରୀ ମନ୍ତ୍ରୀ ପଚାରନ୍ତି, ଆପଣ କ'ଣ କହିବାର ଅଛି? ମୋର କିଛି କହିବାର ନାହିଁ, ମନ୍ତ୍ରୀ କୁହ, ମୁଁ ତା ଦୟାରେ ଏମ୍ ଏଲ୍ ଏ ହେଇନି, ମନ୍ତ୍ରୀଙ୍କୁ କୁହ ତାଙ୍କ ଦୟାରେ ମୁଁ ଏମ୍ ଏଲ୍ ଏ ହେଇନି, ତାଙ୍କ ବାପାଙ୍କ ସାଙ୍ଗରେ ବି କାମ କରିଛି, ତାଙ୍କ ଦୟାରେ ପ୍ରୀତିରଞ୍ଜନ ଘଡ଼େଇଙ୍କ ଦୟାରେ ମୁଁ ରାଜନୀତି କରିନି। ତାଙ୍କ ଚାରିଟା ବିଧାୟକ ଅଛି, ଚାରିଟା ବିଜେଡ଼ିର ଚାରିଟା ବିଧାୟକକୁ ଡାକିବେ, କୋରାପୁଟ ଜୟପୁର ବିଧାୟକ ଡାକିବେନି, ମୁଁ ତାଙ୍କୁ ଟେଲିଫୋନ୍ରେ କହିବି, ମୁଁ ତ ଅଛି, ମୁଁ କୋରାପୁଟ ମୋ ଘରେ ଅଛି। ଇଏ ହେଉଛି ସାର୍, ଆଜ୍ଞା କାହିଁକି ମାନିବା ଆଜ୍ଞା ମୋତେ କହିଲେ ମନ୍ତ୍ରୀ।